ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। କଳିଯୁଗ ଯାହାକୁ ଆମେ ଚିନ୍ତା କରୁଥାଏଁ, ଶହ ଶହ ହଜାର ହଜାର ବର୍ଷ ମୁଁ ଓଡ଼ିଶା ସାରା ଆମର ଗହଣଦଳ ଆନୁକୂଲ୍ୟରେ ଯେଉଁଠିକି ଯାଉଛି, ଯିଏ ନ ଜାଣିବା ଲୋକ ସେ ପ୍ରକାଶ କରନ୍ତି 4,32,000, ଏମିତି ହାଲା କରୁଛନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ଜାଣିବା ଲୋକର ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦୟା କଲେ ଆଦିକନ୍ଦ। ଯିଏ ଜାଣିବା ଲୋକର ସେ ଜାଣୁଛି। କଳିଯୁଗ ଯେଉଁ 2000 ଶତାବ୍ଦ ଟାଇମ୍ରେ କଳିଯୁଗ ସରିଯାଇଛି, ଅନନ୍ତ ଯୁଗ ଆସିକି ପ୍ରବେଶ ହେଲାଣି। ତେବେ ସିଏ ଲେଖୁଛନ୍ତି ଘୋର କଳିକାଳ ଆସିକିରି ପହଞ୍ଚିଗଲା ବିଂଶ ମସିହା। ଯେଉଁ 2000 ଶତାବ୍ଦ ଗଲା, ଏଇ ଯେଉଁ ବିଂଶ ମସିହା ଗଲା, ସେ ବିଂଶ ମସିହାରେ ଘୋର କଳି ଉପୁଜି ଗଲାଣି। ଯଦି ଘୋର କଳି ଗଲାଣି, ଘୋର କଳିର ତାର ତାରତମ୍ୟ ହେଉଛି, ଘୋର କଳି ଯଦି ହୁଏ କଳି ଛାଡ଼ି ଯାଉଛି। ଦୀପଟା ଆମେ ଲଗେଇ ଦେଉଛେ, ଶେଷ ମୁହୂର୍ତ୍ତରେ କ'ଣ ହେଉଛି ନା ତିନିଥର ଧପ ଧପ ହେଇ ତିନି ଗଲାବେଳେ ସେ ହେବ, ତାର ପ୍ରକୋପ ଦେଖେଇବ। ଆଉ ଯେ ମୁଁ କଳିଯୁଗର ରାଜା ହେଇଥିଲି, ମୁଁ ଆଜି ଯିବି, କିଛି ଅନିଷ୍ଟ କରିଦେଇ ଯିବି। କିନ୍ତୁ ପ୍ରଭୁ ତ ଦୋଷ ନିଅନ୍ତି ନାହିଁ। କିନ୍ତୁ ଘୋର କଳି ଉପୁଜି ଆଜି ଯେଉଁ ଗୋଟାକ କରୁଣା ରୋଗ ପ୍ରବେଶ ହେଲା, ଆପଣ ଜାଣୁଥିବେ, 2 ବର୍ଷ ହେଲା କରୁଣା ରୋଗ ମାତି ଉଠିଲା ଚାରିଆଡ଼େ, ତା ଦେହରେ ବିନାଶ ହେଇଗଲେ କେତେ ଲୋକ। ତାପରେ ମଧ୍ୟ ସେଇ ଝଡ଼ଝଞ୍ଜା ଲାଗିଛି। ଆଜି ହଜାର ହଜାର ବର୍ଷ ଓଡ଼ିଶାର କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଦେଖାଦେଇଛି। କେଉଁଠି ଯୁଦ୍ଧ ଚାଲିଛି, କେଉଁଠି ଆମର ଭୂମିକମ୍ପ ହେଉଛି, ସବୁଆଡ଼େ ପ୍ରକୋପ ହେଉଛି କଳି। ତେଣୁ ଏଇ ଯେଉଁ ଆସିଛି କଳି, ଘୋର କଳି, ତେବେ 2 ବର୍ଷ ହେଲା ଅନନ୍ତ ଯୁଗ ୟା ଭିତରେ ହେଇଗଲାଣି। 2 ବର୍ଷ 2 ମାସ ହେଲା, ଜାଣିପାରୁନାହାନ୍ତି କେହି। ସେ କହୁଛନ୍ତି ପ୍ରଭୁ ତାକୁ ଲେଖିଛନ୍ତି ଅତ୍ୟନ୍ତ ମହାପୁରୁଷ, ଯେତେବେଳେ ଘୋର କଳି ହେବ ଆଉ ସିଏ ରହିବ ବିଂଶ ମସିହା ଠାରୁ ଯେ 21, 22, 23, 24, 25, 26 ମସିହାରେ କଳି ଯିବ। ପଶ୍ଚିମ ଦିଗରେ ଯେଉଁ କୁମ୍ଭୀର ରହିଛି କାଳ, ତାଙ୍କ ନାଁ ହେଉଛି ବଉଳା କୁମ୍ଭୀର, ନାଁ ହେଉଛି ବିଜୟ। ସତ୍ୟ ଯୁଗର କାହାଣୀ ସେ। ସିଏ ବିଜୟ, ୟାଙ୍କ ନାଁ ଯେଉଁ ପୂର୍ବ ଦିଗେ ମାଛ ଚିତ୍ର ଅଛି, ସେଦିନ ଦର୍ଶନ ଯୋଗ। କାହାକୁ ଦର୍ଶନ ଯୋଗ ଦେବେ ନା ଆମର ଅଛନ୍ତି ଏକାମ୍ର କାନନ ଝଙ୍କଡ଼ବାସିନୀ ସିଂହବାହିନୀ ପାଖକୁ ଆସିବେ, ସୁଡ଼ଙ୍ଗ ଫିଟି ଆସିବ ସାତକୋଶିଆ ଗଣ୍ଡରୁ, ଇଏ ଆସିକିରି ମୁକ୍ତି ହେବେ। ସେଟା ସିଏ ଚୂଳ ଭାଙ୍ଗି ହେଇଯିବ, ଯେ ଚୂଳ ଭାଙ୍ଗିଯିବ, ସିଏ ସେଠୁ ସୁଡ଼ଙ୍ଗ ଫିଟିବ ଛତିଆବଟକୁ। ଇଏ ଯେତେବେଳେ ଶାରଳା ମାଆଙ୍କୁ ଦର୍ଶନ କରିଯିବେ, ସେଠାରେ ସୁଡ଼ଙ୍ଗ ଫିଟିଯିବ ଛତିଆବଟରେ। ସେଠୁ ତା ତଳକୁ ଲେଖା ଅଛି, ଏରେଣ୍ଡି ମାଛ ସେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣିନାଗ ଗୁମ୍ଫାଠାରେ। ସେ କହିଲେ ଚିତଳ କଣ୍ଟାରେ ମୁକ୍ତି ଲାଭ କରିବେ। ଚିତଳ ହେଉଛି ସତ୍ୟଯୁଗର ଜୟ। ଏରେଣ୍ଡି ମାଛ ଚିତଳ କଣ୍ଟା ପଞ୍ଚମୁଖୀ ଦେଉଳରେ ଏଣ୍ଡି ଏରେଣ୍ଡି ବନ୍ଧ ହେବ। ଆପଣ ଯେଉଁ କହୁଛନ୍ତି ଜୟ ବିଜୟ କଥା ନୁହେଁ ତ? ସେଇ ଜୟ ବିଜୟ କଥା ତ? ହଁ, ମୁଁ କହୁଛି ସତ୍ୟଯୁଗର କଥା। ସେ ସତ୍ୟଯୁଗ ମୁକ୍ତି ଲାଭ କରିବେ। ତୃତୀୟ ଯୁଗରେ ସେ ରାବଣ କୁମ୍ଭକର୍ଣ୍ଣ ହେଇଥିଲେ, ଦ୍ୱାପର ଯୁଗରେ ସେ କଂସ କେଶୀ ହେଇଥିଲେ। ସେ ଆସିକିରି ମୁକ୍ତି ଲାଭ ପାଇଁ ଏ ଦୁଇଟା ଆଗ ଜନ୍ମ ହେଇଛନ୍ତି। ବର୍ତ୍ତମାନ କଳି ଯୁଗରେ ଚିତଳ ମାଛ ବଉଳା ବାସ୍, ସେଇ ଯେତେବେଳେ ହେଲେ ସିଏ ସେଇଠୁ କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣିନାଗ ଗୁମ୍ଫାଠାରେ। ସେଇଠି ଗୋଟେ ମଣିନାଗ ଗୁମ୍ଫା ଅଛି, ଜଳୁକା ପାହାଡ଼। ଧନ୍ୟବାଦ ଆପଣଙ୍କୁ ଯାଉଛି। ଜଳୁକା ପାହାଡ଼ ପାଖରେ ସିଏ ହେବ। ଆନନ୍ଦ ବୈକୁଣ୍ଠନାଥ ଦାସ ବ୍ରହ୍ମଚାରୀ, ବୈକୁଣ୍ଠନାଥ ବ୍ରହ୍ମଚାରୀ ତାକୁ କହନ୍ତି। ସେଇ ଯେ ନଳି ଗୁମ୍ଫା, ନଳି ଗୁମ୍ଫା, ମଣିନାଗ ଗୁମ୍ଫା, ମଣିନାଗ ଗୁମ୍ଫା, ସେଇଠି ସିଦ୍ଧାନ୍ତ ନାଗାନ୍ତ ଯେତେ ଅଛନ୍ତି ଯେତିକ ସବୁ କୁକର୍ମ କରୁଛନ୍ତି, ଚିତା ସହିତ ନାଉଛନ୍ତି, ଦାଢ଼ି ନାଉଛନ୍ତି, ଦାଢ଼ି ବଢ଼େଇଛନ୍ତି, ଅଜ୍ଞାନ ମୂର୍ଖ କଥା ସବୁ ଘଟଉଛନ୍ତି ଆସିକିରି, ତନ୍ତ୍ର ମନ୍ତ୍ର ଏସବୁ ବିଦ୍ୟା କରୁଛନ୍ତି, ସେଗୁଡ଼ା ସବୁ ଧରା ପଡ଼ିବେ, ଟଣା ହେଇଯିବେ, ଶୁଳି କାଠ ତାଙ୍କ ପାଇଁ ହେଉଛି। ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜ୍ଞା।